ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲ୍ ବାସ୍ତୁ ଟିପ୍ସ ଓଡ଼ିଆକୁ। ବନ୍ଧୁମାନେ, ଯଦି ଆପଣଙ୍କ ଜୀବନରେ ବାରମ୍ବାର ସମସ୍ୟା ଆସୁଛି, ଭାଗ୍ୟ ସାଥ ଦେଉନାହିଁ, ଆର୍ଥିକ ସ୍ଥିତି ଦୁର୍ବଳ ରହୁଛି, ଘରେ ଅଶାନ୍ତି ଲାଗି ରହୁଛି କିମ୍ବା ମନରେ ସବୁବେଳେ ଚିନ୍ତା ରହୁଛି, ତେବେ ଆଜି ମୁଁ ଆପଣଙ୍କୁ ଏପରି କିଛି ସରଳ ଧାର୍ମିକ ପ୍ରତିକାର ବିଷୟରେ କହିବି, ଯାହା ଆମର ପରମ୍ପରା ଓ ଶାସ୍ତ୍ରୀୟ ମାନ୍ୟତା ସହିତ ଜଡ଼ିତ। ଏହି ପ୍ରତିକାର ଗୁଡ଼ିକ ମଧ୍ୟରୁ ଚାଉଳର ଦାନ ଏକ ଶୁଭ କାର୍ଯ୍ୟ ବୋଲି ମାନାଯାଏ। ଚାଉଳକୁ ଚନ୍ଦ୍ରଙ୍କ ସହିତ ସମ୍ବନ୍ଧିତ ଏକ ପବିତ୍ର ଦ୍ରବ୍ୟ ଭାବରେ ମଧ୍ୟ ଦେଖାଯାଏ। ତେଣୁ ଶ୍ରଦ୍ଧାର ସହିତ ଚାଉଳ ଦାନ କରିବା ଦ୍ୱାରା ମନର ଅଶାନ୍ତି କମିବା ଏବଂ ଘରେ ସକାରାତ୍ମକତା ବଢ଼ିବାର ଧାର୍ମିକ ବିଶ୍ୱାସ ରହିଛି। ବନ୍ଧୁମାନେ, ଯଦି ଆପଣ ଚାହାନ୍ତି, ତେବେ ପ୍ରତି ସୋମବାର କିଛି ପରିମାଣର ଚାଉଳ ଗରିବ ଓ ଅସହାୟ ଲୋକଙ୍କୁ ଦାନ କରିପାରିବେ। ନିଜ ସାମର୍ଥ୍ୟ ଅନୁସାରେ ଦାନ କରନ୍ତୁ। ଦାନର ପରିମାଣ ବଡ଼ ହେବା ଜରୁରୀ ନୁହେଁ, ମନର ଶ୍ରଦ୍ଧା ହିଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ଆପଣ ଚାହିଁଲେ ଚାଉଳ ଗୋମାତାଙ୍କୁ ମଧ୍ୟ ଖୁଆଇ ପାରିବେ। ଗୋ ସେବା ଆମ ସନାତନ ପରମ୍ପରାରେ ଏକ ପୁଣ୍ୟ କାର୍ଯ୍ୟ ଭାବେ ମାନାଯାଏ। ତେଣୁ ନିଜ ସାମର୍ଥ୍ୟ ଅନୁସାରେ ଗୋମାତାଙ୍କୁ ଖାଦ୍ୟ ଦେବା ଏକ ଭଲ ସେବା ହୋଇପାରେ। ଯଦି ଆପଣଙ୍କ କୁଣ୍ଡଳୀରେ ରାହୁ କିମ୍ବା କେତୁଙ୍କ ସମ୍ବନ୍ଧିତ ଦୋଷ ଥିବାର ଜ୍ୟୋତିଷୀୟ ମତ ରହିଛି, ତେବେ ଘରେ ଅଶାନ୍ତି, କାମରେ ବାଧା କିମ୍ବା ବାରମ୍ବାର ଅପ୍ରତ୍ୟାଶିତ ସମସ୍ୟା ହେଉଥିବା ଅନୁଭବ କରିପାରନ୍ତି। ଏପରି ସମୟରେ ଶ୍ରଦ୍ଧାର ସହିତ ଭଗବାନଙ୍କ ପୂଜା, ଦାନ ଓ ସେବା କରିବାକୁ ପରମ୍ପରାରେ ଶୁଭ ବୋଲି ମାନାଯାଏ। ବିଶେଷ କରି ଏକାଦଶୀ ଓ ଅମାବାସ୍ୟା ଭଳି ପବିତ୍ର ଦିନରେ ନିଜ ସାମର୍ଥ୍ୟ ଅନୁସାରେ ଅନ୍ନ ବା ଚାଉଳ ଦାନ କରିପାରିବେ। ଯେଉଁମାନେ ଅସହାୟ, ଗରିବ କିମ୍ବା ଅନାଥ, ସେମାନଙ୍କୁ ଅନ୍ନ ଦାନ କରିବା ଏକ ମହତ୍ତ୍ୱପୂର୍ଣ୍ଣ ସେବା ଅଟେ। ଆପଣ ଚାହିଁଲେ ନିକଟସ୍ଥ ଅନାଥାଶ୍ରମ, ବୃଦ୍ଧାଶ୍ରମ କିମ୍ବା ଆବଶ୍ୟକତା ଥିବା ପରିବାରକୁ ଚାଉଳ ଓ ଅନ୍ନ ଖାଦ୍ୟ ସାମଗ୍ରୀ ଦାନ କରିପାରିବେ। ପ୍ରତି ସପ୍ତାହରେ ନିଜ ସାମର୍ଥ୍ୟ ଅନୁସାରେ ଏପରି ଛୋଟ ଛୋଟ ସେବା କରିବା ଦ୍ୱାରା ମନରେ ଶାନ୍ତି ଓ ସନ୍ତୋଷ ମିଳିପାରେ। ତେବେ ବନ୍ଧୁମାନେ, ଏହି ପ୍ରତିକାର ଗୁଡ଼ିକୁ ଅନ୍ଧବିଶ୍ୱାସ ଭାବରେ ନୁହେଁ, ବରଂ ଶ୍ରଦ୍ଧା, ସେବା ଓ ଦାନର ଏକ ପରମ୍ପରା ଭାବରେ ଗ୍ରହଣ କରନ୍ତୁ। କେବଳ ପ୍ରତିକାର କରିଲେ ଭାଗ୍ୟ ତୁରନ୍ତ ବଦଳିଯିବ କିମ୍ବା ଜଣେ ବ୍ୟକ୍ତି କୋଟିପତି ହୋଇଯିବେ, ଏପରି ନିଶ୍ଚିନ୍ତ ପ୍ରତିଶ୍ରୁତି କରାଯାଇପାରେ ନାହିଁ। ଭଗବାନଙ୍କ ଉପରେ ବିଶ୍ୱାସ ସହିତ ନିଜ ପରିଶ୍ରମ ଓ ଠିକ୍ ନିଷ୍ପତ୍ତି ମଧ୍ୟ ଜାରି ରଖନ୍ତୁ। ଆମେ ଯେତିକି ଅର୍ଜନ କରୁଛୁ, ସେତିକିରୁ ନିଜ ସାମର୍ଥ୍ୟ ଅନୁସାରେ କିଛି ଅଂଶ ଅସହାୟ ଓ ଆବଶ୍ୟକତା ଥିବା ଲୋକଙ୍କ ସେବାରେ ବ୍ୟବହାର କରିବା ନିଶ୍ଚିନ୍ତ ଭାବରେ ଏକ ମହତ୍ କାର୍ଯ୍ୟ। ଯଦି ଆପଣ ମଧ୍ୟ କୌଣସି ଅସହାୟ, ଅସୁସ୍ଥ ବ୍ୟକ୍ତିଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହାହେଲେ ଆପଣ ନିଶ୍ଚୟ ସାହାଯ୍ୟ କରନ୍ତୁ। ଏହା ଆପଣଙ୍କ ପାଇଁ ଏକ ପୁଣ୍ୟର କାମ ହେବ। ତେବେ ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିଲେ ନିଜ ପରିବାର ଓ ବନ୍ଧୁବାନ୍ଧବଙ୍କ ସାଥିରେ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଓ ସୁସ୍ଥତା ରହୁ, ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା। ଜୟ ଜଗନ୍ନାଥ।